ମଧ୍ୟ ନ କହି ଶୋଇଥିଲେ। ବିପଦ ଦେଖି ତାଙ୍କର ପତ୍ନୀ ରାନ୍ଧଘର ଯାଇ ଏକ ବାଲଟି ପାଣି ନେଇ ତାଙ୍କ ଉପରେ ଢାଲିଦେଲେ। ତାପରେ ଦୁହେଁ ମଧ୍ୟରେ ବାଦବିବାଦ ହେଲା। କିଶୋରୀଲାଲ ଭୂମିରେ ପଡ଼ି ନମସ୍କାର କରି, ହେ ଭଗବାନ, ମତେ ଏମିତି କିଛି ଦିଅନ୍ତୁ ଯାହା ମୋର କଥା ଶୁଣିବ ଓ ସମସ୍ତ କାମ କରିଦେବ। ଶିବ, ଠିକ୍ ଅଛି, ଏନା ମୋର ଏହି ଛୋଟ ତ୍ରିଶୂଳ ନିଅ। ଏହାକୁ ଯେଉଁଠି ରଖିବ ସେ ଜଣେ ନିଜେ ତାଙ୍କ କାମ କରିଦେବେ। କାମ ଶେଷ ହେଲେ ଅଟୋମେଟିକ୍ ବନ୍ଦ ହେବ। ଧ୍ୟାନ ରଖ, କାମ ଚାଲିଥିବା ବେଳେ ଯଦି ତୁମେ ଏହାକୁ ବନ୍ଦ କହିଦେଲେ ତେବେ ଏହି ତ୍ରିଶୂଳ ଚିରକାଳ ପାଇଁ ମୋ ପାଖକୁ ଫେରିଯିବ। ତ୍ରିଶୂଳ ନେଇ କିଶୋରୀଲାଲ ଘରକୁ ଫେରିଲେ ଓ ସେହି କଥା କଳାବତୀଙ୍କୁ କହିଦେଲେ। କିଛି ଦିନ ପରେ ସେ ଖୁସି ହେଲେ ଯେ କାମ କରିବା ଦରକାର ନାହିଁ।